ଆଜି ଆମେ ଜାଣିବା ସତ୍ୟର ଜିତ୍, ଜଣେ ସତ୍ୟବାଦୀ ପିଲାର ପ୍ରେରଣାଦାୟକ କାହାଣୀ। ଗୋଟିଏ ସୁନ୍ଦର ଗାଁରେ ରାଜୁ ନାମର ଜଣେ ଛୋଟ ପୁଅ ରହୁଥିଲା। ସେ ଖୁବ୍ ସରଳ, ପରିଶ୍ରମୀ ଓ ସତ୍ୟବାଦୀ ଥିଲା। ତାଙ୍କ ବାପା ଜଣେ ଚାଷୀ ଥିଲେ। ପରିବାର ଗରିବ ଥିଲେ ମଧ୍ୟ ସେମାନେ ସବୁବେଳେ ସତ୍ୟ ଓ ପରିଶ୍ରମର ପଥ ବାଛୁଥିଲେ। ଗୋଟିଏ ଦିନ ରାଜୁ ସ୍କୁଲକୁ ଯାଉଥିବା ବେଳେ ରାସ୍ତାରେ ଗୋଟିଏ ପର୍ସ ପଡ଼ିଥିବା ଦେଖିଲା। ସେ ଉଠାଇ ଦେଖିଲା ଭିତରେ ବହୁତ ଟଙ୍କା ଓ କିଛି ଜରୁରୀ କାଗଜପତ୍ର ଥିଲା। ରାଜୁ ଭାବିଲା, ଏହି ଟଙ୍କା ଆମ ପରିବାର ପାଇଁ ବହୁତ ଉପକାରୀ ହେବ, କିନ୍ତୁ ଏହା ଆମର ନୁହେଁ। ତେଣୁ ସେ ସିଧା ସ୍କୁଲକୁ ଗଲା ଓ ମୁଖ୍ୟ ଶିକ୍ଷକଙ୍କୁ ସବୁ କଥା କହିଲା। ମୁଖ୍ୟ ଶିକ୍ଷକ ଗାଁରେ ଘୋଷଣା କଲେ। କିଛି ସମୟ ପରେ ଜଣେ ବୃଦ୍ଧ ଲୋକ ଦୌଡ଼ି ଆସିଲେ। ସେ କହିଲେ, ଏଇ ପର୍ସଟି ମୋର। ମୁଁ ଔଷଧ କିଣିବାକୁ ଯାଉଥିଲି। ଯଦି ଏହା ମିଳିନଥାନ୍ତା ମୋର ବହୁତ କ୍ଷତି ହୋଇଥାନ୍ତା। ସେ ପର୍ସ ଖୋଲି ସବୁ ଟଙ୍କା ଓ କାଗଜପତ୍ର ଠିକ୍ ଥିବା ଦେଖି ବହୁତ ଖୁସି ହେଲେ। ସେ ରାଜୁକୁ ପୁରସ୍କାର ଭାବେ କିଛି ଟଙ୍କା ଦେବାକୁ ଚାହିଁଲେ, କିନ୍ତୁ ରାଜୁ ହସି କହିଲା, ମୁଁ ପୁରସ୍କାର ପାଇଁ ନୁହେଁ, ଠିକ୍ କାମ କରିବା ପାଇଁ ଏହା ଫେରାଇଛି। ବୃଦ୍ଧ ଲୋକ ରାଜୁର ସତ୍ୟବାଦିତା ଦେଖି ଭାବବିହ୍ୱଳ ହେଲେ। ଏହି ଘଟଣା ସମଗ୍ର ଗାଁରେ ପ୍ରଚାର ହେଲା। ସମସ୍ତେ ରାଜୁକୁ ପ୍ରଶଂସା କରିବାକୁ ଲାଗିଲେ। ସ୍କୁଲରେ ତାଙ୍କୁ ସର୍ବଶ୍ରେଷ୍ଠ ସତ୍ୟବାଦୀ ଛାତ୍ରୀର ପୁରସ୍କାର ମଧ୍ୟ ଦିଆଗଲା। ସେହି ଦିନଠାରୁ ଗାଁର ସବୁ ପିଲା ରାଜୁଠାରୁ ଶିଖିଲେ ଯେ ଅନ୍ୟର ଜିନିଷ କେବେ ନିଜର କରିବା ଉଚିତ ନୁହେଁ। କିଛି ବର୍ଷ ପରେ ରାଜୁ ବଡ଼ ହୋଇ ଜଣେ ସମ୍ମାନିତ ଅଧିକାରୀ ହେଲା। ସମସ୍ତେ କହୁଥିଲେ, ସତ୍ୟ ଓ ସତ୍ୟବାଦିତା ହିଁ ମଣିଷର ସବୁଠାରୁ ବଡ଼ ଧନ। ଏହି ଗପରୁ ଏହି ଶିକ୍ଷା ପାଇଲେ ଯେ ସବୁବେଳେ ସତ୍ୟ କହିବା ଉଚିତ, ଅନ୍ୟର ଜିନିଷ କେବେ ନିଜର କରିବା ଉଚିତ ନୁହେଁ। ସତ୍ୟ ଓ ସତ୍ୟବାଦିତା ଶେଷରେ ସମ୍ମାନ ଓ ସଫଳତା ଆଣିଥାଏ।